ଭାରତର ଭୌଗୋଳିକ ଅବସ୍ଥା ସହ ଇତିହାସର କ'ଣ ସମ୍ପର୍କ ଅଛି? ଆସ ସେହି ବିଷୟରେ ଜାଣିବା। ତ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଭାରତ ଅବସ୍ଥିତ। ଏଇଟା ପୃଥିବୀ ହେଲେ ଏଇଟାକୁ ଆମେ ବିଶୁବ ବୃତ୍ତ ବୋଲି କହିବା। ଏଇଟା ହେଲା ବିଶୁବ, ଏଇଟା ହେଲା ବିଶୁବ ବୃତ୍ତ। ବୃତ୍ତ ଏ ଉପରଟା ହେଲା ଉତ୍ତର ଗୋଲାର୍ଦ୍ଧ, ବା ବିଶୁବ ବୃତ୍ତ ଉପରକୁ ହେଲା ଉତ୍ତର ଗୋଲାର୍ଦ୍ଧ, ଉତ୍ତର ଗୋଲାର୍ଦ୍ଧ। ଏଇ ତଳଟା ହେଲା ଦକ୍ଷିଣ ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ ହେଲା। ତ ଭାରତ ଏଇଠି ଅବସ୍ଥିତ, ଏଇ ଜାଗାରେ ଭାରତ ଅବସ୍ଥିତ। ଯେହେତୁ ବିଶ୍ୱ ବୃତ୍ତର ଉପରେ ଅବସ୍ଥିତ, ତେଣୁ ଏହାକୁ ଆମେ କ'ଣ, ଏହା ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ତ ଏସିଆ ମହାଦେଶ ଏଇଠି, ଏଇ ଏସିଆ ମହାଦେଶର ଏଇ ତଳ ଭାଗରେ ବା ମଧ୍ୟ ଭାଗରେ ଏଇଠି ଅବସ୍ଥିତ ହେଲା ଭାରତ। ତ ଏହା ଏସିଆ ମହାଦେଶର ଦକ୍ଷିଣ ଉପକୂଳରେ ପ୍ରାୟ ମଧ୍ୟ ଭାଗରେ ଅବସ୍ଥିତ। ଭାରତର ଦକ୍ଷିଣ ଭାଗକୁ ତିନି ଦିଗରୁ ସମୁଦ୍ର ଘେରି ରହିଛି, ତେଣୁ ଏହାକୁ ଉପଦ୍ୱୀପ ବୋଲି କହନ୍ତି। ଉପଦ୍ୱୀପ କାହିଁ କହନ୍ତି? ଏଇଟା ଭାରତ ହେଲେ, ଭାରତ ହେଲେ ଏଇପଟେ ତା'ର ବଙ୍ଗୋପସାଗର, ବଙ୍ଗୋପସାଗର ଏଇଟା ଭାରତ ମହାସାଗର, ଭାରତ ମହାସାଗର ଏଇଟା ଆରବ ସାଗର, ଆରବ ସାଗର। କୌଣସି ଗୋଟେ ସ୍ଥଳଭାଗକୁ ଯଦି ତିନି ଦିଗରୁ, ଏକମ ଦୁଇ ତିନି, ତିନି ଦିଗରୁ ଯଦି ଜଳ ଘେରିକି ରହିଥାଏ, ତାହେଲେ ଏହାକୁ ଆମେ ଉପଦ୍ୱୀପ ବୋଲି କହିବା, ଏହାକୁ ଉପଦ୍ୱୀପ ବୋଲି, ଉପଦ୍ୱୀପ ବୋଲି କହିବା। ଯଦି ଗୋଟେ ସ୍ଥଳଭାଗକୁ ଚାରିପାଖରୁ ଯଦି ଜଳଭାଗ ଘେରିକି ରହିଥାଏ, ଏଇଟା ହେଲା ସ୍ଥଳଭାଗ, ସ୍ଥଳଭାଗ ଏ ଚାରିପଟେ ହେଲା ଜଳଭାଗ, ତାହେଲେ ଆମେ ଏହାକୁ କ'ଣ କହିବା ନା ଦ୍ୱୀପ ବୋଲି କହିବା, ଏହାକୁ ଦ୍ୱୀପ ବୋଲି କହିବା। ତେଣୁ ଭାରତକୁ ଉପଦ୍ୱୀପ ବୋଲି କହିଲା, କାରଣ ଏହା ତିନି ଭାଗରୁ ଜଳଭାଗ ଘେରିକି ରହିଛି ବା ସମୁଦ୍ର ଘେରିକି ରହିଛି। ଆଫ୍ରିକା, ଅଷ୍ଟ୍ରେଲିଆ ଓ ୟୁରୋପ ଠାରୁ ଭାରତ ପ୍ରାୟ ସମାନ ଦୂରତାରେ ଅଛି। ତାମାନେ ଭାରତ ଠାରୁ ୟୁରୋପ ଯେତିକି ଦୂରରେ ଅଛି, ଅଷ୍ଟ୍ରେଲିଆ ବି ସେତିକି ଦୂରରେ ଅଛି, ଆଫ୍ରିକା ବି ସେତିକି ଦୂରରେ ସମାନ ଦୂରତାରେ ଅଛି। ପ୍ରାଚୀନ ସଭ୍ୟତାର ବିକାଶ ଘଟିଥିବା ଦେଶଗୁଡ଼ିକ ଭାରତର ସୀମାକୁ ଲାଗି ଏବଂ ଭାରତ ଠାରୁ ଅନତି ଦୂରରେ ରହିଛନ୍ତି। ଯେଉଁମାନଙ୍କର ବିକାଶ ହୋଇଯାଇଛି, ସଭ୍ୟତାର ବିକାଶ ହୋଇଯାଇଛି, ସେମାନେ ଭାରତ ସୀମାକୁ ବି ଲାଗି ରହିଛନ୍ତି, ଭାରତ ଠାରୁ ଦୂରରେ ବି ରହିଛନ୍ତି। ଏହିସବୁ ଦେଶ ମଧ୍ୟରେ ଭାରତର ଉତ୍ତର ପୂର୍ବରେ, ଏଇଟା ଭାରତ ଏଠି ମ୍ୟାପ୍ ବି ଅଛି ଦେଖେଇବି, ଏଇଟା ହେଲା ପୂର୍ବ, ପଶ୍ଚିମ ଏଇଟା ଉତ୍ତର, ଏଇଟା ଦକ୍ଷିଣ। ସେ କହିଲା ଯେ ଭାରତ ସୀମାକୁ ଲାଗି ଭାରତ ଅଛନ୍ତି ଅନତି ଦୂରରେ ଅଛନ୍ତି। ତ ଚୀନ ଅଛି କେଉଁଠି? ଉତ୍ତର ପୂର୍ବ, ଏଇଟା ହେଲା ଉତ୍ତର ଆଉ ଏଇଟା ପୂର୍ବ, ଏଇଠି ଅଛି ଚୀନ, ଅଛି ଚୀନ ଏଇ ଜାଗାରେ ଅଛି, କାରଣ ଏଇଟା ଉତ୍ତର ଏଇଟା ହେଲା ପୂର୍ବ, ତେଣୁ ଉତ୍ତର ପୂର୍ବ ପାଖରେ ଚୀନ ଅଛି, ଚୀନ ଅଛି। ପଶ୍ଚିମରେ ଇରାନ, ପୂର୍ବ ଏଇଟା ପଶ୍ଚିମ, ଏ ପଶ୍ଚିମରେ ଏଇଠି ଇରାନ ଅଛି, ଇରାନ, ଇରାନ ରହିଥିବା ବେଳେ ଇରାକ, ଇସ୍ରାଏଲ, ମିଶ୍ର ରହିଥିବା ବେଳେ ଇରାକ, ଇସ୍ରାଏଲ, ମିଶର, ଗ୍ରୀସ ଆଦି ଦେଶ ଆମ ଦେଶଠାରୁ ଦୂରରେ ଅଛନ୍ତି। ତ ଭାରତର ପ୍ରାକୃତିକ ବିଭାଗ, ତ ପ୍ରାକୃତିକ ଗଠନ ବିବିଧତା ଅନୁସାରେ ଭାରତକୁ ଛଅଟି ଅଞ୍ଚଳରେ ବିଭକ୍ତ କରାଯାଇଛି। ପରୀକ୍ଷାରେ ଆସିପାରେ ଯେ ପ୍ରାକୃତିକ ଗଠନ ବିବିଧତା ଅନୁସାରେ ଭାରତକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଛଅ ଭାଗରେ। ତ ସେଗୁଡ଼ିକ କ'ଣ କ'ଣ ନା ହିମାଳୟ ପାର୍ବତୀ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ସମୁଦ୍ର ମଧ୍ୟସ୍ଥ ଦ୍ୱୀପସମୂହ। ଏହି ଛଅଟିକୁ ତୁମେ ଭଲ ଭାବରେ ମନେ ରଖିବ। ଏଗୁଡ଼ିକ ମଧ୍ୟରୁ କେନ୍ଦ୍ରସ୍ଥ ମାଳଭୂମି, ପଶ୍ଚିମସ୍ଥ ମରୁଭୂମି ଯଥାକ୍ରମେ ବୃହତ୍ତମ, କ୍ଷୁଦ୍ରତମ। ଏଇଟା ବି ପଚାରିପାରେ ଯେ ବୃହତ୍ତମ ପ୍ରାକୃତିକ ଅଞ୍ଚଳ କେଉଁଟା, ସେଇଟା ହେବ କେନ୍ଦ୍ରସ୍ଥ ମାଳଭୂମି ହେବ, ଯେଉଁଟା କେନ୍ଦ୍ରରେ ରହିଥିବ। ତ ପଶ୍ଚିମସ୍ଥ ମରୁଭୂମି ଯଥାକ୍ରମେ ଏଇ ପଶ୍ଚିମସ୍ଥ ମରୁଭୂମି, ପୂର୍ବ ଏଇପଟେ, ପଶ୍ଚିମ ଏପଟେ ହେଲେ ଏଇଟା ପଶ୍ଚିମ ହେବ ଭାରତର। ତ ପଶ୍ଚିମସ୍ଥ ମରୁଭୂମି ଯଥାକ୍ରମେ କ୍ଷୁଦ୍ରତମ, ବୃହତ୍ତମ ହେଉଛି କେନ୍ଦ୍ରସ୍ଥ ମାଳଭୂମି ଆଉ କ୍ଷୁଦ୍ରତମ ହେଉଛି ପଶ୍ଚିମସ୍ଥ ମରୁଭୂମି। ତ ଏଇଠି ଆମେ ଦେଖିବା, ଏଇଟା ଏଇଟା ହେଲା ହିମାଳୟ ହେଲା, କେନ୍ଦ୍ରସ୍ଥ ମାଳଭୂମି, ପଶ୍ଚିମସ୍ଥ ମରୁଭୂମି, ସମୁଦ୍ର ଉପକୂଳବର୍ତ୍ତୀ ଦ୍ୱୀପ ସମୂହ, ଆହୁରି କ'ଣ କ'ଣ କହିଛି, ଏଗୁଡ଼ିକ କହିଛି ହେଲା ହିମାଳୟ ପାର୍ବତ୍ୟ ଅଞ୍ଚଳ କହିଲା, ଉତ୍ତରସ୍ଥ ସମତଳ, ତ ଏଇଠି ଉତ୍ତରସ୍ଥ ସମତଳ ଅଞ୍ଚଳ, ତା'ପରେ କେନ୍ଦ୍ରସ୍ଥ ମାଳଭୂମି, ଏଇଟା କେନ୍ଦ୍ରସ୍ଥ ମାଳଭୂମି, ତା'ପରେ ପଶ୍ଚିମସ୍ଥ ମରୁଭୂମି, ଏଇଟା ପଶ୍ଚିମସ୍ଥ ମରୁଭୂମି, ଏଇଠି ମରୁଭୂମି, ତା'ପରେ ପଶ୍ଚିମସ୍ଥ ଉପକୂଳବର୍ତ୍ତୀ, ଏଇଟା ହେଲା ଉପକୂଳବର୍ତ୍ତୀ ଏଇଠି ସମତଳ ଅଞ୍ଚଳ, ଏଇ ଯେଉଁ ଉପକୂଳବର୍ତ୍ତୀ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଏହିଭଳି ଛଅଟି ଭାଗରେ ବିଭକ୍ତ କରାଯାଇଛି। ଏଇଠି ଚୀନ ଅଛି, ଏଇଠି ଚୀନ, ଏଇଟା ଆଫଗାନିସ୍ତାନ, ଏଇ ଚୀନ, ତିବ୍ବତ, ନେପାଳ, ଭୁଟାନ,
ଏଇଟା ସବୁ ଆମର ପଡ଼ୋଶୀ ରାଷ୍ଟ୍ର ହେଲା। ଏଇଟା ଆଫଗାନିସ୍ତାନ, ଏଇଟା ଶ୍ରୀଲଙ୍କା, ବଙ୍ଗୋପସାଗର, ଆରବ ସାଗର, ଏଇଟା ଭାରତ ମହାସାଗର ହେଲା। ଭାରତର ପ୍ରାକୃତିକ ମାନଚିତ୍ର ଏଇଟାକୁ ବି ଦେଖିଦେବେ। ତା ପରବର୍ତ୍ତୀ ଯିବା ପ୍ରାକୃତିକ ବୈଶିଷ୍ଟ୍ୟ। ଭାରତ ଇତିହାସକୁ ଏହାର ପ୍ରାକୃତିକ ବିଭାଗ ଗୁଡ଼ିକ ଅନେକାଂଶରେ ପ୍ରଭାବିତ କରିଛି। କାରଣ ଭାରତର ଚାରିଗୋଟି ପ୍ରଧାନ ପ୍ରାକୃତିକ ଅଞ୍ଚଳ, ଏଇଟା ହିଁ ପଡ଼ିପାରେ କେତୋଟି ପ୍ରଧାନ ପ୍ରାକୃତିକ ଅଞ୍ଚଳ, ତା'ର ଚାରିଟି ପ୍ରଧାନ ପ୍ରାକୃତିକ ଅଞ୍ଚଳ, ସେଗୁଡ଼ିକ କ'ଣ କ'ଣ ନା ପାର୍ବତୀ ଅଞ୍ଚଳ, ଯେଉଁଠି ପାହାଡ଼ ଥିବ ସେଟାକୁ ତ ପାର୍ବତୀ ଅଞ୍ଚଳ କୁହାଯିବ। ତା'ପରେ ହେଲା ନଦୀ ଉପତ୍ୟକା, ଯେଉଁଠି ନଦୀ ଥିବ ସେଇଠି ନଦୀ ଉପତ୍ୟକା ଅଞ୍ଚଳ। ତା'ପରେ 3 ଜଙ୍ଗଲ, 4 ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ତ 1 ଦେଖିବା ପାର୍ବତୀ ଅଞ୍ଚଳ। ଭାରତର ଉତ୍ତର ସୀମାରେ ଅବସ୍ଥିତ ଅତି ଉଚ୍ଚ ହିମାଳୟ ପର୍ବତ ଶ୍ରେଣୀ କେନ୍ଦ୍ର ଏସିଆ ଠାରୁ ଭାରତକୁ ପୃଥକ କରୁଛି। ଏଇଟା ହେଲା ହିମାଳୟ ଯେଉଁଟାକି କେନ୍ଦ୍ର, ଏଇଟା ଯଦି ଏସିଆରେ କେନ୍ଦ୍ର ଏସିଆରୁ ଭାରତକୁ ଏଇଠୁ ପୃଥକ କରିଦେଲା, ତାହେଲେ ଭାରତ ଏଇଠୁ ଅଲଗା ହୋଇଯିବ, ଏ ହିମାଳୟରୁ ଏଇଠୁ ଅଲଗା ହୋଇଯିବ, ସେଇ କଥା ସେ କହିଛି। ଏସିଆଠାରୁ ଭାରତକୁ ପୃଥକ କରୁଛି। ହିମାଳୟ ପର୍ବତମାଳାର ପାଦଦେଶୀ ଅଞ୍ଚଳ ଓ ଉପତ୍ୟକା ଅଞ୍ଚଳର ମୃତ୍ତିକା ଉର୍ବର ଏବଂ ଜଳ ସମ୍ପଦରେ ପରିପୂର୍ଣ୍ଣ, ଏହିସବୁ ସୁବିଧା ଥିବାରୁ ଏହି ଅଞ୍ଚଳ କୃଷି ଉପଯୋଗୀ ଓ ଘନ ଜନବସତିପୂର୍ଣ୍ଣ। ତ ପରୀକ୍ଷାରେ ପଡ଼ିବେ କ'ଣ ପାଇଁ ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ ଲୋକମାନେ ଘନ ଜନବସତିପୂର୍ଣ୍ଣ ଥାଏ, କାରଣ ଏହାର ମୃତ୍ତିକା ଉର୍ବର ଥାଏ, ଜଳ ସମ୍ପଦ ବି ଥାଏ, ଯେଉଁଥିପାଇଁ କୃଷି କାର୍ଯ୍ୟ କରିବା ପାଇଁ ସୁବିଧା ହୋଇଥାଏ, ପଶୁମାନଙ୍କୁ ଚରିବା ପାଇଁ ସୁବିଧା ହୋଇଥାଏ, ତ ରହିବାର ସବୁକିଛି ସୁବିଧା ଥାଏ। ଅତି ଉଚ୍ଚ ହିମାଳୟ ପର୍ବତମାଳା ଅତିକ୍ରମ କରି ଉତ୍ତର ଦିଗରୁ ଭାରତକୁ ପ୍ରବେଶ କରିବା କଷ୍ଟକର, କିନ୍ତୁ ଉତ୍ତର ପଶ୍ଚିମ ପାର୍ଶ୍ୱରେ ଉତ୍ତର, ଏଇଟା ଉତ୍ତର ହେଲେ ଏଇଟା ପଶ୍ଚିମ, ତ ଏଇ ପାର୍ଶ୍ୱଟା ଦେଖୁଛି ଏଇ ଉତ୍ତର ପଶ୍ଚିମ, ଏଇଟା ଉତ୍ତର ଏଇଟା ପଶ୍ଚିମ ହେଲେ ଏଇ ପାର୍ଶ୍ୱଟା, ଏଇ ପାର୍ଶ୍ୱ କଥା ସେ କହିଛି। ଉତ୍ତର ପଶ୍ଚିମ ପାର୍ଶ୍ୱରେ ଥିବା ପାର୍ବତୀୟ ଅଞ୍ଚଳ କେତେକ ସଂକୀର୍ଣ୍ଣ ଗିରିପଥ, ଛୋଟ ଗିରିପଥ ମାନେ ଗିରି ମାନେ ପର୍ବତ, ସଂକୀର୍ଣ୍ଣ ପଥ ମାନେ ଛୋଟିଆ ରାସ୍ତା ଥାଏ। ଏହି ସେଇ ରାସ୍ତା ଦେଇ ବିଭିନ୍ନ ସମୟରେ ଆକ୍ରମଣକାରୀମାନେ ଓ ବ୍ୟବସାୟୀମାନେ ପରିବ୍ରାଜକମାନେ ଭାରତକୁ ଆସିଛନ୍ତି। ସେମାନେ ଆସିବା ଫଳରେ ସେମାନଙ୍କର ଚଳନି, ଦର୍ଶନ, ଭାଷା, ସାହିତ୍ୟ ଆଦି ଦ୍ୱାରା ଆମ ସଂସ୍କୃତି କ'ଣ ହେଇଛି, ପ୍ରଭାବିତ ହୋଇଛି। ତ ଅନ୍ୟ ରାଜ୍ୟର ଲୋକମାନେ ଆସିଲେ ତାଙ୍କର ହେଲା ଚଳନି, ତାଙ୍କର କିପରି ସେମାନେ ଚଳୁଥିଲେ ସେଟା ବି ଆମ ଦେଶ ଉପରେ ପ୍ରଭାବ ପକାଇଲା, ତାଙ୍କ ଭାଷା ବି ପ୍ରଭାବ ପକାଇଲା, ତାଙ୍କର ଯେଉଁ ଲାଙ୍ଗୁଏଜ୍ ବା ସାହିତ୍ୟ ଥିଲା ସେଟା ବି ପ୍ରଭାବ ପକାଇଲା, ସେ କିଭଳି ଭାବରେ ଦେଶକୁ ଦେଖୁଥିଲେ, ଦୁନିଆକୁ ଦେଖୁଥିଲେ, ସେମାନେ ଦର୍ଶନ ସେଟା ବି ଆମର ପ୍ରଭାବ ପକାଇଲା। ତ ଆମ ସଂସ୍କୃତି ଉପରେ ସେଟାର ପ୍ରଭାବ ଆଜି ରହିଆସିଛି ହେଲା। ଦକ୍ଷିଣ ଭାରତର ମାଳଭୂମିର ପୂର୍ବ ପାର୍ଶ୍ୱରେ ପୂର୍ବଘାଟ ପର୍ବତମାଳା, ପଶ୍ଚିମଘାଟରେ ପଶ୍ଚିମଘାଟ ପର୍ବତମାଳା ଅବସ୍ଥିତ। ପଶ୍ଚିମଘାଟ ପର୍ବତମାଳା ଭାରତ ମଧ୍ୟରୁ ମଧ୍ୟଭାଗରୁ ଦକ୍ଷିଣ ଯାଏଁ ବିସ୍ତୃତ। ଆଉ ପଶ୍ଚିମଘାଟ ପର୍ବତ ଅଞ୍ଚଳ ପ୍ରଚୁର ବର୍ଷା ହେଉଥିବାକୁ ଘନ ଜଙ୍ଗଲ ପୂର୍ଣ୍ଣ। ଏହା ଛଡ଼ା ଦକ୍ଷିଣ ଭାଗରେ ଅଧିକାଂଶ ପାହାଡ଼ିଆ ଅଞ୍ଚଳ, ମୃତ୍ତିକା ଅନୁର୍ବର କିନ୍ତୁ ଖଣିଜ ସମ୍ପନ୍ନ ପରିପୂର୍ଣ୍ଣ। ସେ କହିଲା ଯେ ଦକ୍ଷିଣ ଭାରତର ମାଳଭୂମି ପୂର୍ବ ପାର୍ଶ୍ୱରେ ପୂର୍ବଘାଟ ପର୍ବତମାଳା ଆଉ ପଶ୍ଚିମଘାଟ ପର୍ବତମାଳା, ଏଇଠି ପଶ୍ଚିମ ପର୍ବତମାଳା, ପୂର୍ବରେ ପୂର୍ବ ପର୍ବତମାଳା, ପଶ୍ଚିମ ପର୍ବତମାଳା ହେଲା ବିସ୍ତୃତ, ସେ ସେଇ କଥା କହିଛି ହେଲା। ତା'ପରେ ହେଲା ନଦୀ ଉପତ୍ୟକା। ତ ଆମ ଦେଶରେ ହିମାଳୟ ପାର୍ବତ୍ୟ ଅଞ୍ଚଳ ଓ ଦକ୍ଷିଣ ଭାରତର ମାଳଭୂମି ମଧ୍ୟରେ ଏକ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ପୂର୍ବ ପଶ୍ଚିମ ହୋଇକି ଲମ୍ବିଛି। ହିମାଳୟ ପାର୍ବତ୍ୟରୁ ଦକ୍ଷିଣ ଭାରତର ମାଳଭୂମି ମଧ୍ୟରେ ତ ସିନ୍ଧୁ, ଏଇଟା ହିମାଳୟରୁ ଦକ୍ଷିଣ, ଏଇଟା ହିମାଳୟ ହେଲେ ଏଇଟା ଦକ୍ଷିଣ ହେବ, ଦକ୍ଷିଣ ଭାରତର ମାଳଭୂମି ପୂର୍ବରୁ ପଶ୍ଚିମ ହୋଇ ଲମ୍ବିଛି। ତ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଆଦି ଚିରସ୍ରୋତା ନଦୀଗୁଡ଼ିକର ପଟୁମାଟି ଦ୍ୱାରା ଏହି ସମତଳ ଅଞ୍ଚଳ ସୃଷ୍ଟି, ନଦୀର ଯେଉଁ ସବୁ ମାଟି ଥାଏ ତ ସେଇଟାକରେ କ'ଣ ହେଇଛି, ସମତଳ ଅଞ୍ଚଳ ସୃଷ୍ଟି ହୋଇଛି। ଏହି ଅଞ୍ଚଳ ମୃତ୍ତିକା ଉର୍ବର, ପ୍ରଚୁର ଜଳ ମିଳୁଥିବାରୁ ଏଠାରେ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଇଥାଏ, ତେଣୁ ଏହି ଅଞ୍ଚଳ ବହୁତ ଲୋକ ବାସ କରନ୍ତି। ତ କାହିଁକି ବାସ କରନ୍ତି, କାରଣ ଏହାର ମାଟି ଉର୍ବର, ଜଳ ମିଳୁଛି, ବିଭିନ୍ନ ଶସ୍ୟ ବି ଉତ୍ପାଦନ ହୋଇପାରିଲା, ତ ସେଥିପାଇଁ ଲୋକମାନେ ବାସ କରନ୍ତି। ଏହିସବୁ କାରଣରୁ ନଦୀମାନଙ୍କରେ ପ୍ରାଚୀନ ସଭ୍ୟତା ମାନେ ଗଢ଼ି ଉଠିଥିଲା। ପରୀକ୍ଷାରୁ କ୍ୱେଶ୍ଚିନ୍ ଆସିବ ପ୍ରାଚୀନ ସଭ୍ୟତା କାହିଁକି ନଦୀ କୂଳରେ ଗଢ଼ି ଉଠିଥିଲା, ତ ଏହିସବୁ କାରଣ ପାଇଁ, ଉତ୍ପାଦନ ଭଲ ହେଉଥିଲା, ଜଳ ମିଳୁଥିଲା, ଶସ୍ୟ ଉତ୍ପାଦନ ଭଲ ହେଲା, ତ ଉର୍ବର ମୃତ୍ତିକା ଥିଲା ବୋଲି କୃଷି କାର୍ଯ୍ୟ ବି ଭଲ ହେଲା, ତ ଏହିସବୁ ପଏଣ୍ଟ ସବୁ ଲେଖିହେବ। ତା ଜଙ୍ଗଲ,
ଭାରତର ହିମାଳୟ ପାର୍ବତ୍ୟାଞ୍ଚଳ ପାଦଦେଶ ଏବଂ ପଶ୍ଚିମଘାଟ ପର୍ବତମାଳା ପଶ୍ଚିମ ପାର୍ଶ୍ୱରେ ପ୍ରଚୁର ବୃଷ୍ଟିପାତ ହେଉଥିବା ଯୋଗୁଁ ଏହିସବୁ ଅଞ୍ଚଳ ଘଞ୍ଚ ଜଙ୍ଗଲରେ ବା ଅରଣ୍ୟ ଦେଖାଯାଏ। ଏହା ଛଡ଼ା ଦକ୍ଷିଣ ଭାରତର ଅଧିକାଂଶ ଅଞ୍ଚଳ, ପୂର୍ବ ଉତ୍ତର ଭାରତର କେତେକ ଅଞ୍ଚଳରେ ଅରଣ୍ୟ ବି ଦେଖାଯାଏ। ଅରଣ୍ୟଜାତ ଦ୍ରବ୍ୟ ଉପରେ ନିର୍ଭର କରି ଏଠାରେ ଲୋକମାନେ ବାସ କରନ୍ତି। ଅରଣ୍ୟର ଶାନ୍ତ ସୁନ୍ଦର ପରିବେଶ ସଭ୍ୟତା ବିଶେଷ କରି ଧର୍ମ, ଦର୍ଶନ ଏବଂ ସାହିତ୍ୟ ଉନ୍ନତି କରିବାରେ ସାହାଯ୍ୟ କରୁଛନ୍ତି। ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଆମ ଦେଶର ପଶ୍ଚିମ ପାର୍ଶ୍ୱରେ ଆରବ ସାଗର, ପୂର୍ବ ପାର୍ଶ୍ୱରେ ବଙ୍ଗୋପସାଗର, ଉପକୂଳରେ ସମତଳ ଅଞ୍ଚଳ ଦେଖାଯାଏ। ପଶ୍ଚିମ ଉପକୂଳ ସମତଳ ଅଞ୍ଚଳ ଠାରୁ ପୂର୍ବ ଉପକୂଳ ସମତଳ ଅଞ୍ଚଳ ଅଧିକ ପ୍ରଶସ୍ତ। ପରୀକ୍ଷାରେ ପଡ଼ିପାରେ ଯେ କେଉଁ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଅଧିକ ପ୍ରଶସ୍ତ। ଏଇଟା ହେଲା ପୂର୍ବ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଏଇଟା ହେଲା ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। କେଉଁଟା ଅଧିକ ପ୍ରଶସ୍ତ? ଏଇଟା ଅଧିକ ପ୍ରଶସ୍ତ, ଏଇଟା ହେଲା ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ପଶ୍ଚିମ ହେଲା। ତ ପଶ୍ଚିମ ଉପକୂଳସ୍ଥ ସମତଳ ଭୂମି ଗୁଜୁରାଟ ଠାରୁ କେରଳ ପର୍ଯ୍ୟନ୍ତ, ପୂର୍ବ ଉପକୂଳସ୍ଥ ସମତଳ ଭୂମି ଓଡ଼ିଶା ଠାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ବିସ୍ତୃତ। ତ ଏଇଟା ପଶ୍ଚିମଟା କେଉଁଠୁ? ଗୁଜୁରାଟ ଠାରୁ, ଏଇଠି ଗୁଜୁରାଟ ହେଲେ ଏଇଠି କେରଳ, ଏତିକି ପର୍ଯ୍ୟନ୍ତ ବିସ୍ତୃତ। ଏଇଟାର ଓଡ଼ିଶା ଠାରୁ ତାମିଲନାଡ଼ୁ, ପୂର୍ବ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଓଡ଼ିଶା ଠାରୁ ତାମିଲନାଡ଼ୁ ପର୍ଯ୍ୟନ୍ତ ବିସ୍ତୃତ। ଗୁଜୁରାଟ, କେରଳ, ଓଡ଼ିଶା, ତାମିଲନାଡ଼ୁ ପର୍ଯ୍ୟନ୍ତ ବିସ୍ତୃତ। ସାବରମତୀ, ମାହି, ନର୍ମଦା, ତାପ୍ତି ଆଦି ନଦୀଗୁଡ଼ିକର ପଟୁମାଟି ଦ୍ୱାରା ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ ଗଠିତ ହୋଇଥିବା ବେଳେ ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ ଆଦି ନଦୀର ପଟୁମାଟି ଦ୍ୱାରା ପୂର୍ବ ଉପକୂଳ ସମତଳ ଭୂମି ଗଠିତ। ତ ପଶ୍ଚିମ ଉପକୂଳର ନଦୀଗୁଡ଼ିକ ନାଁ କ'ଣ ହେଲା? ନା ମାହି, ନର୍ମଦା, ତାପ୍ତି, ସାବରମତୀ, ଏଗୁଡ଼ିକ ହେଲା ପଶ୍ଚିମ ଉପକୂଳର ନଦୀ। ସେମିତି ପୂର୍ବ ଉପକୂଳର ନଦୀ ହେଲା ମହାନଦୀ, କୃଷ୍ଣା, କାବେରୀ ଆଉ ଗୋଦାବରୀ ଲେଖା ଅଛି ହେଲା। ତାପରେ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି ଅତ୍ୟନ୍ତ ଉର୍ବର, କୃଷି ପାଇଁ ବି ବେଶ ଉପଯୋଗୀ, ତେଣୁ ଏ ଅଞ୍ଚଳରେ ଘନ ଜନବସତି ଦେଖାଯାଏ। କାହିଁକି ଦେଖାଯାଏ? କାରଣ ସମୁଦ୍ର ଉର୍ବର ମୃତ୍ତିକା ହେଲେ କୃଷି କାର୍ଯ୍ୟ ଭଲ ହେବ, ଜଳ ବି ପାଇବ। ତେଣୁ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଅବସ୍ଥିତ ନଦୀ ମୁହାଣ ଗୁଡ଼ିକରେ ଅନେକ ବନ୍ଦର ଗଢ଼ି ଉଠିଥିଲା। ଯେମିତିକି ପୋରବନ୍ଦର କେଉଁଠି ଅଛି? ଗୁଜୁରାଟରେ। ଆମ ଓଡ଼ିଶାରେ କ'ଣ ଅଛି? ପାରାଦ୍ୱୀପ ବନ୍ଦର। କାହିଁକିନା ସେଇଠି ନଦୀ, ବଡ଼ ବଡ଼ ସମୁଦ୍ର ଥିବାରୁ ଜାହାଜମାନେ ଆସି ସେଇ ମୁହାଣରେ ରହିବେ, ସେଥିପାଇଁ ଏଇଟା କ'ଣ? ନଦୀ ମୁହାଣରେ ବନ୍ଦର ଗଢ଼ି ଉଠିଥିଲା, ଯାହାଦ୍ୱାରା ସାମୁଦ୍ରିକ ବାଣିଜ୍ୟ ଉନ୍ନତି ହେଲା। ତ ସମୁଦ୍ର ଥିବାରୁ ସେଇଠି ଜାହାଜ ଦ୍ୱାରା ଗୋଟେ ଦେଶରୁ ଅନ୍ୟ ଦେଶକୁ ବାଣିଜ୍ୟ କାରବାର ହୋଇପାରିଲା ବା ଉନ୍ନତି ଘଟିଲା। ଏହି ଅଞ୍ଚଳରେ ମଧ୍ୟ ଅନେକ ସହର ଗଢ଼ି ଉଠିଥିବାର ବି ଦେଖାଯାଏ। ଭାରତର ପୂର୍ବ ପଶ୍ଚିମ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ଗଢ଼ି ହୋଇଥିବା ସହରମାନଙ୍କର ନାମ ମାନଚିତ୍ର ଦେଖି ଦେଖାଯିବ। ଏବେ ଆମେ ମାନଚିତ୍ର ବିଷୟରେ ଟିକେ ଜାଣିବା। ଏଇଠି ଯେଉଁ ଅଛି ନଦୀଗୁଡ଼ିକ ମୁଁ ଟିକେ କହିଦେଉଛି। ପଶ୍ଚିମ ଅଛି ଯେଉଁ ନର୍ମଦା ଏଇଠି ହେଲା, ମାହି ଏଇଠି ହେଲା, ଏଇଠି ତାପ୍ତି ହେଲା, ଏପଟେ ଅଛି ମହାନଦୀ, ପୂର୍ବରେ ମହାନଦୀ, ଗୋଦାବରୀ, ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ଏଠି କାବେରୀ କାବେରୀ ଅଛି, କୃଷ୍ଣା, ଏ କୃଷ୍ଣା ନଦୀ ଏଠି ଅଛି ହେଲା। ଆଜି ପାଇଁ ଏତିକି, ପରବର୍ତ୍ତୀ ଭିଡ଼ିଓରେ ମୁଁ ଏହାର ଅଭ୍ୟାସ କାର୍ଯ୍ୟ କହିଦେବି। ଆପଣ ଯଦି କିଛି ବୁଝି ନପାରିବେ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର।